ମୁଁ ନ୍ୟାୟ ଚାହୁଁଛି। ମୁଁ ତାଙ୍କ ଘରକୁ ଯିବି 12 ତାରିଖ ଦିନ। ଯଦି ତାଙ୍କ ଘରେ ମୋତେ ମୋ ସ୍ତ୍ରୀକି ନ ଦେଲେ ତାହେଲେ ମୁଁ ସେଠି ଆତ୍ମହତ୍ୟା କରିବି। ଲଭ୍ କରିକି ବାହାହେଇଥିଲି କୋର୍ଟ ମ୍ୟାରେଜରେ ସେମାନେ ଲଟରୀ ମ୍ୟାରେଜ କରିଛନ୍ତି। ବର୍ତ୍ତମାନ ଓକିଲ ମାନୁନାହିଁ ମୋ କଥାକୁ। ମୋ ମା ଫୋନ୍ କରିଥିଲେ ତାଙ୍କ ଭିଣେଇଙ୍କ କତିକି। ତାଙ୍କ ଭିଣେଇ ଉଲ୍ଟା ଧମକେଇଛନ୍ତି, ତମ ପୁଅ ଯଦି ଆସେ ତାକୁ ମାରିଦେବୁ, ଜେଲ୍ ପୁରେଇଦେବୁ, ଆମେ ସେ ଝିଅକୁ ଛାଡ଼ିବୁ ନାହୁଁ। ଝିଅ ମୋ କତିକି କଲ୍ କରିଥିଲା ଭଏସ୍ କଲ୍ରେ। ତାକୁ ତ ମୋବାଇଲ୍ ଛଡ଼େଇ ନେଇଥିବାରୁ ସେ ଆଉ ଜଣଙ୍କ ମୋବାଇଲ୍ରୁ ଭଏସ୍ କଲ୍ କରିଥିଲା। କଲ୍ କରିକି ମୋତେ କହିଲା ଯେ ମୁଁ ଯିବାକୁ ଚାହୁଁଛି, ମୋତେ ଆସିକି ନେଇଯାଅ। ତାପରେ ମୁଁ ତା କତିକି ଯେତେ କଲ୍ କରିଛି, କ'ଣ କରିଛି, ମେସେଜ୍ କରିଛି, ସବୁ ବ୍ଲକ୍ ଅଛି। ତାଙ୍କ ଘର ନମ୍ବର ବି ବ୍ଲକ୍ ଅଛି। ତାଙ୍କ ଘରକୁ ବି ଫୋନ୍ କଲେ ସେମାନେ କହୁଛନ୍ତି ରଙ୍ଗ ନମ୍ବର ଚିହ୍ନିନୁ, ମୋତେ ନ୍ୟାୟ ଦରକାର, ନହେଲେ ମୁଁ ମରିଯିବି। ଝିଅର ନାଁ କ'ଣ? ତପିଗିରି, ତାଙ୍କ ଗାଁରେ ଡାକନ୍ତି ଗୀତଗିରି। ଆଚ୍ଛା, ଇଏ ତମେ କୋଉଠି ଦେଖା ହେଇଥିଲ? ବେଙ୍ଗଲୋରରେ ସାଇନ୍ 23 ଗାର୍ମେଣ୍ଟସରେ। ଫାର୍ଷ୍ଟ ଆମେ ଟ୍ରେନ୍ରେ ଭେଟିଥିଲୁ, ଭୁବନେଶ୍ୱରରୁ ଯିବା ବେଳେ ଟ୍ରେନ୍ରେ ଭେଟିଥିଲୁ। ତାପରେ ବେଙ୍ଗଲୋରରେ ସାଇନ୍ 23 ସେକେଣ୍ଡ ଟାଇମ୍ ଭେଟିଗଲୁ। ସେଇଠୁ ଆମର ଲଭ୍ ହେଇଥିଲା। ବୁଲିକି ଯିବା ପରେ ତାଙ୍କ ମାଆକୁ ମୁଁ 70,000 ଟଙ୍କା ଦେଇଥିଲି, ହ୍ୟାଣ୍ଡ କ୍ୟାସ୍ ଦେଇଥିଲି। ସେ ତାଙ୍କୁ କହିଥିଲି ଯେ ତମେ ତ କିଛି ଆଣିପାରିବନି, ତମେ ଗରିବ, ତମର ବାପା ନାହିଁ ନା ଝିଅର, ତ କିଛି ଦେଇନ ବୋଲି ଲୋକ କ'ଣ କହିବେ, ସେଥିପାଇଁ ତମେ ଏଇଟା ନେଇକି ଯାଅ ମୋତେ ଆମ ଘରକୁ କିଛି ନା ହେଇକି ଗଡ଼ରେଜ ପଲଙ୍କ କିଛି ଆଣିକି ଦେଇଦେଲେ ଆମ ଘର ଲୋକଙ୍କୁ ଜଣେଇବନି। ତା ମଉସା, ତାଙ୍କ ଭିଣେଇ ଆଉ ତାଙ୍କ ମା, ଏଇମାନେ ହିଁ ଚାପ ଗାନା ଏଜାଟିଆ। ମୁଁ ବେଙ୍ଗଲୋରରୁ ଗୋଟେ ତପେଗିରି ଝିଅକୁ ଭଲ ପାଇ ବାହାହେଇଥିଲି। ମୟୂରଭଞ୍ଜ ତାଙ୍କ ଘର, ମୟୂରଭଞ୍ଜ ଉପରବେଡ଼ା, ରାଇରଙ୍ଗପୁର ସିଟି। ଲଭ୍ କରିକି ବାହାହେଇଥିଲି କୋର୍ଟ ମ୍ୟାରେଜରେ ସେମାନେ ଲଟରୀ ମ୍ୟାରେଜ କରିଛନ୍ତି। ବର୍ତ୍ତମାନ ଓକିଲ ମାନୁନାହିଁ ମୋ କଥାକୁ, ଶୁଣୁନି ଯେ କହୁଛି ଏଟା କିଛି କରିହେବନି। ତାପରେ ତାଙ୍କ ଘରକୁ ମେଣ୍ଟେଇବା ପାଇଁ ଆମେ ଚାହିଁନୁ। ମୋ ମା ଫୋନ୍ କରିଥିଲେ ତାଙ୍କ ଭିଣେଇଙ୍କ କତିକି। ତାଙ୍କ ଭିଣେଇ ଉଲ୍ଟା ଧମକେଇଛନ୍ତି, ତମ ପୁଅ ଯଦି ଆସେ ତାକୁ ମାରିଦେବୁ, ଜେଲ୍ ପୁରେଇଦେବୁ, ଆମେ ସେ ଝିଅକୁ ଛାଡ଼ିବୁ ନାହୁଁ। ଝିଅ ମନା କରୁଛି କହୁଛନ୍ତି। କିନ୍ତୁ ଝିଅ ମୋ କତିକି କଲ୍ କରିଥିଲା ଭଏସ୍ କଲ୍ରେ। ତାକୁ ତ ମୋବାଇଲ୍ ଛଡ଼େଇ ନେଇଥିବାରୁ ସେ ଆଉ ଜଣଙ୍କ ମୋବାଇଲ୍ରୁ ଭଏସ୍ କଲ୍ କରିଥିଲା। କଲ୍ କରିକି ମୋତେ କହିଲା ଯେ ମୁଁ ଯିବାକୁ ଚାହୁଁଛି, ମୋତେ ଆସିକି ନେଇଯାଅ। ଏଇ ଶନିବାର ଦିନ କହିଥିଲା। ଶନିବାର ଦିନ କହିବାରୁ ମୁଁ ରବିବାର ଦିନ ମୋ କତିକି ସେ 1000 ଟଙ୍କା ପଠାଇଲା ସକାଳେ। ମୁଁ ଆସିଲା ପରେ ସେ ଟ୍ରେନ୍ ଜେନେରାଲ୍ ପ୍ରଶାନ୍ତ ଟ୍ରେନ୍ରେ ଚଢ଼ିଥିଲି। ବସିଲା ପରେ ରାତି 12ଟା ପାଇଁ ବି କହିଥିଲା ହଁ ମୁଁ ଯିବି। ତାପରେ ସୋମବାର ଦିନ ହଠାତ୍ ସନ୍ଧ୍ୟାବେଳେ ତାର କ'ଣ ହେଲା, ସେ ମନା କଲା ଯେ ମୁଁ ଆଉ ଯିବିନି, ତୁମେ ଆସ ନାହିଁ। ତାପରେ ମୁଁ ତା କତିକି ଯେତେ କଲ୍ କରିଛି, କ'ଣ କରିଛି, ମେସେଜ୍ କରିଛି, ସବୁ ବ୍ଲକ୍ ଅଛି। ତାଙ୍କ ଘର ନମ୍ବର ବି ବ୍ଲକ୍ ଅଛି। ତାଙ୍କ ଘରକୁ ବି ଫୋନ୍ କଲେ ସେମାନେ କହୁଛନ୍ତି ରଙ୍ଗ ନମ୍ବର ଚିହ୍ନିନୁ, ମୋତେ ନ୍ୟାୟ ଦରକାର, ନହେଲେ ମୁଁ ମରିଯିବି। ତମେ ସେ ଝିଅର ନାଁ କ'ଣ? ତପିଗିରି, ତାଙ୍କ ଗାଁରେ ଡାକନ୍ତି ଗୀତଗିରି। କିନ୍ତୁ ହଁ, ତପିଗିରି ତାଙ୍କ ସାର୍ଟିଫିକେଟ୍ ଆଧାର କାର୍ଡ଼ରେ ଅଛି। କିନ୍ତୁ ଗାଁରେ ଡାକନ୍ତି ଗୀତଗିରି। ବେଙ୍ଗଲୋରରେ ରିମା ବୋଲି ଡାକନ୍ତି। ଆଚ୍ଛା, ଇଏ ତମେ କୋଉଠି ଦେଖା ହେଇଥିଲ? ବେଙ୍ଗଲୋରରେ ସାଇନ୍ 23 ଗାର୍ମେଣ୍ଟସରେ। ଫାର୍ଷ୍ଟ ଆମେ ଟ୍ରେନ୍ରେ ଭେଟିଥିଲୁ, ଭୁବନେଶ୍ୱରରୁ ଯିବା ବେଳେ ଟ୍ରେନ୍ରେ ଭେଟିଥିଲୁ। ତାପରେ ବେଙ୍ଗଲୋରରେ ସାଇନ୍ 23 ସେକେଣ୍ଡ ଟାଇମ୍ ଭେଟିଗଲୁ। ସେଇଠୁ ଆମର ଲଭ୍ ହେଇଥିଲା। ସେପ୍ଟେମ୍ବର 10 ତାରିଖରୁ ଷ୍ଟାର୍ଟ ହେଇଥିଲା ଆମର। ଟ୍ରେନ୍ରେ ଦେଖା ହେଇଥିଲା? ହଁ, ଟ୍ରେନ୍ରେ ଦେଖା ହେଇଥିଲୁ। ଦେଖା ହେଲା ପରେ ପ୍ରଥମ ଦେଖା ଟ୍ରେନ୍ରେ ହେଇଥିଲା। କିନ୍ତୁ ମୁଁ ତାଙ୍କୁ ନମ୍ବର ଦେଇଥିଲି, ସେ କଲ୍ କରିଥିଲେନି, ନେଇଥିଲେ ନମ୍ବର, କଲ୍ କରିଥିଲେନି। ତାପରେ ମୁଁ ଯାଇ ଅନ୍ୟ କମ୍ପାନୀରେ କରୁଥିଲି, ସେ ସାଇନ୍ 23 କରିଥିଲେ। ପୁଣି ମୁଁ ସେଇ ସାଇନ୍ 23 ଆସିଲି। ଆସିଲା ପରେ ତାଙ୍କ ସହିତ ମୋର ଭେଟ ହେଲା ପରେ ସେ କଥା ହେଇଥିଲେ, ମାତ୍ର ନିଜେ କଲ୍ କରିଥିଲେ, କହିଲେ ତୁମେ ମୋତେ ନମ୍ବର ଦେଇଥିଲେ, କଲ୍ କରିଥିଲି। କଲ୍ କଲା ପରେ ଆମର ଲଭ୍ ଚାଲିଥିଲା। ଚାଲିଲା ପରେ କେତେ ଦିନ ଖଣ୍ଡେ ଲଭ୍? 4 ମାସ। ତାପରେ ଆମେ ଆସିଲୁ ଫେବୃଆରୀ 10 ତାରିଖ ଗାଁକୁ ଆସିଥିଲୁ। ଆସିଲା ପରେ ଫେବୃଆରୀ 14ରେ ଆମର ଏଇ କୋର୍ଟ ମ୍ୟାରେଜ ହେଇଥିଲା। କୋର୍ଟ ମ୍ୟାରେଜରେ ସେ ଲଟରୀ ମ୍ୟାରେଜ କରିଛନ୍ତି ଓକିଲ, ମୁଁ ଜାଣିନି, ମୁଁ କୋର୍ଟ ବିଷୟରେ କିଛି ଜାଣିଥିଲି, ଫାର୍ଷ୍ଟ ଟାଇମ୍ ମ୍ୟାରେଜ। ତ ମୋତେ କରେଇଲେ ଏଇ ମ୍ୟାରେଜ କରିବାରୁ। ତାପରେ ମୋତେ ଶୁଣିଲେ ଏବେ ତାପରେ 16 ତାରିଖ ଦିନ ଆମର ଘର ବାହାଘର ହେଇଥିଲା। ଘର ବାହାଘର ହେଇଥିବାରୁ ତାଙ୍କ ମାଉସୀ, ତାଙ୍କ ମଉସା, ତାଙ୍କ ଭିଣେଇ, ତା ଦିଦି, ତା ମା ସବୁ ଆସିଥିଲେ। ଆସିକି ବାହାଘରରେ ସବୁ ଆଟେଣ୍ଡ କରିଥିଲେ। ତାପରେ ବୁଲିକି ଯାଇଥିଲେ। ବୁଲିକି ଯିବା ପରେ ତାଙ୍କ ମାଆକୁ ମୁଁ 70,000 ଟଙ୍କା ଦେଇଥିଲି, ହ୍ୟାଣ୍ଡ କ୍ୟାସ୍ ଦେଇଥିଲି। ସେ ତାଙ୍କୁ କହିଥିଲି ଯେ ତମେ ତ କିଛି ଆଣିପାରିବନି, ତମେ ଗରିବ, ତମର ବାପା ନାହିଁ ନା ଝିଅର, ତ କିଛି ଦେଇନ ବୋଲି ଲୋକ କ'ଣ କହିବେ, ସେଥିପାଇଁ ତମେ ଏଇଟା ନେଇକି ଯାଅ, ମୋତେ ଆମ ଘରକୁ କିଛି ନା ହେଇକି ଗଡ଼ରେଜ ପଲଙ୍କ କିଛି ଆଣିକି ଦେଇଦେଲେ ଆମ ଘର ଲୋକଙ୍କୁ ଜଣେଇବନି ମୁଁ ଦେଇଛି ବୋଲି। ଗୋଟେ ଜିନିଷ ଭାଇ, ପ୍ରେମ ବି ହେଲା, ବିବାହ ବି ହେଲା, ତ ଆପଣ ଅଲଗା ହେଲେ କେମିତି? ଅଲଗା ହେବାର କାରଣ ଅଛି, ଆମେ ବେଙ୍ଗଲୋର ଗଲୁ, 15 ଦିନ ଭଲରେ ଚାଲିଥିଲା। 15 ଦିନ ଗଲା ପରେ ସଡନଲି ଦିନେ ଜିଦି କଲା ଯେ ସେ ଝିଅ କହିଲା ମା ଫୋନ୍ କରିଛି, ପୁଅକୁ କେଉଁ ପାଠ ପଢ଼ିବା, ମୋ ଶଳା ଯିଏ, ତ ସେ 10 କ୍ଲାସ୍ ହେଲା। ମୁଁ କହିଲି ମୁଁ କେମିତି ଜାଣିବି କ'ଣ ପଢ଼େଇବ ତମ ପୁଅ, ତ ସିଏ କହିଲା ନା ତମେ କୁହ, ସେ କହୁଛନ୍ତି। ମୁଁ ଆହୁରି 2ଟା ଭିଣେଇ ଅଛନ୍ତି, ବଡ଼ ଭିଣେଇ, ସେ କହିବେ, ମୁଁ କ'ଣ କହିବି। ତାପରେ କହିଲେ ତମେ ସାନ ଝିଅ କିଛି ଦେବନି କି ପଇସା ପତ୍ର। ତ ମୁଁ କହିଲି ମୁଁ ଏବେ ଜବ୍ କଲି, ଜଷ୍ଟ ଆସିକି ମ୍ୟାରେଜର 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଅଲରେଡ଼ି, ତ ଜବ୍ କରିଛି ବର୍ତ୍ତମାନ ଜଷ୍ଟ, କେମିତି ଦେବି, ମୋ ପାଖରେ ଅର୍ଥ ଅଛି। ତାପରେ
ଝଗଡ଼ା ଲାଗିବାକୁ ମୁଁ ଗୋଟିଏ ଚାପରେ ବସିଥିଲି। ବସିବା ପରେ ସେମାନେ ମେଣ୍ଟିଏ କ'ଣ ତାପରେ ସେମାନେ ତାକୁ କଣ୍ଟିନ୍ୟୁ ଫୋନ୍ କଲେ ତୁ ପଳିଆ ତ ସେ ଯାଉନଥିଲା ବୁଝେଇ ରଖିଥିଲି। ତାପରେ ଦିନେ ପୁଣି ଝଗଡ଼ା ରାତିରେ କଲା 21 ତାରିଖ ଦିନ ଝଗଡ଼ା କରିବାରୁ ମୋ ସହିତ ମୋ ବୋଉ କହିଲା ଯେ ଆମ ସାନ ପୁଅକୁ କହିଲା ଭାଉଜର ତା ଝଗଡ଼ା କାହିଁ ଲାଗୁଛନ୍ତି ମୁଁ ଜାଣିପାରୁନି ତୁ ଭାଉଜକୁ ବଟା ଟ୍ରେନ୍ ଚଢ଼େଇ ଦେ ଆମ ଘରେ ଆସିକି ଥିବ 2 ମାସ ଆମ ଘରକୁ କହିଥିଲା। ତ ବଟେଇ ଦେ ଯେମିତି ଟ୍ରେନ୍ ଚଢ଼ିକି ସେ ଆସିକି ରହିଲା ପରେ ତାପରେ ଆସିନେ କଥାବାର୍ତ୍ତା ହେବା। ସେ କହିପାରିବା କି ତୁମ ସ୍ତ୍ରୀ ଆଉ ତୁମ ଶାଶୁ ମିଶିକି ଏଇ ଯୋଉ ଗୋଟେ ପ୍ଲାନିଂ କରିକି ତମକୁ ଫସା ଯାଇଛି ବୋଲିକି? ମୁଁ ସେଇଟା ଜାଣିନାହିଁ ଆକ୍ଚୁଆଲି, କିନ୍ତୁ ମୋ ସ୍ତ୍ରୀ ସେମିତି ନୁହେଁ। କେମିତି କହିପାରୁଛ ତମ ସ୍ତ୍ରୀ ସେମିତି ନୁହେଁ ବୋଲିକି? କାରଣ ସିଏ ତମ ସ୍ତ୍ରୀ ହିଁ ତ ଡିମାଣ୍ଡ କରିଥିଲା ନା ଶଳାକୁ ପଇସା ଦେବା ପାଇଁ। ନା ତାକୁ ମୁଁ ବି ଆଗରୁ କହିଥିଲି ଯଦି ତୋର ବାହାଘର ପୂର୍ବରୁ ଯଦି ତୁମ ଘରେ ଏତେ ଅସୁବିଧା ଅଛି ତାହେଲେ ମୁଁ ବି ସାହାଯ୍ୟ କରିବି ତୋ ପୁଅ ବଡ଼ ହେଲା ପର୍ଯ୍ୟନ୍ତ ଛୋଟ ପିଲା ତମେ ଦେଇପାରିଲନି ବୋଲି ସେ ଅଲଗା ହେଇଗଲା କି? ସେଇଟା ମୁଁ ଜାଣିନି ଆକ୍ଚୁଆଲି, କିନ୍ତୁ ତାଙ୍କ ମଉସା ହେରିକା ବର୍ତ୍ତମାନ ଜବରଦସ୍ତି ଅଟକି ରହିଛନ୍ତି। ମଉସା ଭିଣେଇ ସିଏ ଆପଣଙ୍କ ଘରକୁ ଗଲେ କେମିତି? ଆମ ଘରକୁ ଯାଇନାହିଁ। ବେଙ୍ଗଲୋରରୁ ଟ୍ରେନ୍ରେ ବସାଇ ଦେଇଥିଲେ ମୋ ଭାଇ ସାନ ଭାଇ ଯିଏ ବସାଇ ଦେଲାରୁ ସିଏ ଭଦ୍ରକ ଓହ୍ଲିବା କଥା ଭୁବନେଶ୍ୱର ଓହ୍ଲେଇ ବସ୍ରେ ପଳେଇଥିଲା ମୟୂରଭଞ୍ଜ ତାଙ୍କ ଗାଁକୁ ଯାଇନି ତା ମାମୁଁ ଘରକୁ ଯାଇଥିଲା। ମାମୁଁ ଘରୁ ତା ମଉସା ଘର ନେଇଯାଇ ତା ମୋବାଇଲ୍ ଛଡ଼େଇକି ରଖିଦେଇଛନ୍ତି। ତା ମାମୁଁ ଘର ଏତିକି ଦିନ ଥିଲା ସେ ମୋତେ କଥା ହେଇଥିଲା ଭିଡ଼ିଓ କଲ୍। ଆପଣ ବସେଇଲେ ସିଏ ଆପଣଙ୍କ ଘରକୁ ଆସିବାର ଥିଲା ନା ଆପଣଙ୍କ ଆମ ଶାଶୁଙ୍କ ଘରକୁ ଯିବାର ନା ଥିଲା? ଆମ ଘରକୁ ଆସିବାର ଥିଲା। ତମ ଘରକୁ ଯିବାର ଥିଲା। ହଁ କିନ୍ତୁ ତମର ଏଠି ଯୋଉମାନେ ଜଗିଥିଲେ ସେମାନଙ୍କ ପାଖକୁ ଆସି ଯାଇନାହିଁ ତାଙ୍କ ଘରକୁ ଚାଲି ଯାଇଛି। ତାଙ୍କ ଘରକୁ ଯାଇଛି। ତ ତାପରେ ତମକୁ କିଛି କହିଥିବ ସିଏ? ମୋତେ କହିଲା ତୁମେ ଆସ ତୁମେ ତ କହୁଛ 2 ମାସ ପରେ ଆସିବ ଆସ ମୁଁ ଏଇଠି ଅଛି ବୁଲୁଛି ତୁମେ ନେଇଯିବ ମୋତେ ସେ ଏଇଆ କହିଥିଲା। ସେ କହିଲା ଯେ ନା ମୁଁ ଆମ ଘରକୁ ବର୍ଷେ ହେଲାଣି ଯାଇନାହିଁ ମୁଁ ଯାଉଛି ମୁଁ ଅଛି କିଛି ହେବନି ମୁଁ ଆସିବି ପୁଣି। ଭଲ ଥିଲା ତାଙ୍କ ମାମୁଁ ଘରେ ଯେଉଁ 2 ଦିନ ଥିଲେ ତା ମାମୁଁ ଘରେ ତା ମାମୁଁର ପୁଅ ଗୋଟେ ମୋ ହାତରେ କଥା ହେଇଛି ଭିଡ଼ିଓ କଲ୍ରେ ସିଏ ବି କଥା ହେଇଛନ୍ତି ସବୁ କଥା ହେଇଛନ୍ତି ମୋ ସହିତ। ହଠାତ୍ ତାଙ୍କ ମଉସା ଦିନେ ରାତିରେ ଆସିଲେ ମଉସା ତାଙ୍କ ଦିଦି ଘର ସବୁ ଆସିଲେ ତାଙ୍କ ଘରକୁ ଗାଡ଼ି ରିଜର୍ଭ କରିକି ମାମୁଁ ଘରକୁ ତାକୁ ନେଇଗଲେ। ସକାଳକୁ ମୁଁ ଫୋନ୍ କଲି କାହିଁକି ଉଠେଇନ ଫୋନ୍ ସିଏ କହିଲେ ତା ମଉସା ଛଡ଼େଇ ନେଇ କହିଲା ତୁ ଏଠିକି କଲ୍ କରିବୁନି। ମଉସା କହିଲେ ତୁ କ'ଣ କରିବା କର କେଉଁଠି କେସ୍ କରିବୁ କର। ଯେତେବେଳେ ବିବାହ ହେଇଥିଲା ସେତେବେଳେ ମଉସା ଥିଲେ ନା ନଥିଲେ? ଥିଲେ ଯେଉଁଦିନ ଆମର ଦାଣ୍ଡ ବାହାଘର ହେଇଥିଲା ଘରେ ଆମ ଘରେ ତା ମଉସା ଭିଣେଇ 2 ଜଣ ଆସିଥିଲେ। ତାହେଲେ ଆପଣ କିଛି ଜାଣିଛନ୍ତି କି ସେମିତି କିଛି ଗୋଟେ ତାଙ୍କର ପୂର୍ବରୁ ଗୋଟେ ମ୍ୟାରେଜ୍ ଠିକ୍ ହେଇଥିଲା କି ଘର ଲୋକ ଠିକ୍ କରିଥିଲେ ନା ଆପଣଙ୍କୁ ସେ ବିବାହ କରିଥିଲେ? ମୋ ସ୍ତ୍ରୀ କହୁଥିଲା ତା ସହିତ ତା ମଉସାର ଗାଁ ପାଖାପାଖି କେଉଁଠି ପିଲାକୁ ଠିକ୍ କରିଥିଲା ମୋ ମଉସା। ତ ମୋତେ କହିନଥିଲା ମୋ ଯେଉଁ ମାମୁଁ ପୁଅର କଲ୍ ରେକର୍ଡ଼ିଂ ଅଛି ତାକୁ କହିଥିଲା ଦେଖେଇଥିଲା ଫଟୋ ମୋ ମାମୁଁର ଝିଅଙ୍କୁ ଦେଖେଇଥିଲା ଏମିତି ଦେଖେଇଥିଲା ସେ କିନ୍ତୁ ସେ ପିଲାକୁ ସିଏ ରାଜି ନଥିଲା। କ'ଣ ପାଇଁ ରାଜି ନଥିଲା? ସେ ଯେତେବେଳେ ପ୍ରସ୍ତାବ ପକାଇଥିଲେ ସେ ମାନେ ପୁରା ଫାଇନାଲ୍ ହେଇନଥିଲା। ଏବେ ଭାବୁଛନ୍ତି କି ବର୍ତ୍ତମାନ ତାଙ୍କ ମଉସା ଲାଗି ପଡ଼ିକି ମୋତେ ଲାଗୁଛି ସେଇ ତାକୁ ମ୍ୟାରେଜ୍ କରିଦେବେ ବୋଲି? ହଁ ମୋତେ ଲାଗୁଛି ସେଥିପାଇଁ ମୋ ଫୋନ୍ ଉଠାଉନି କି ମୋତେ ନ୍ୟାୟ ଦରକାର। ସେତେବେଳେ ଯଦି ରାଜି ନଥିଲା ତାହେଲେ ଏବେ କ'ଣ ତମ ସ୍ତ୍ରୀ ରାଜି ହେଇଯିବ? ରାଜି ହେଇନି ତାକୁ ଜବରଦସ୍ତି ଅଟକା ହେଇଛି କ'ଣ କରାହେଇଛି ମୁଁ ବି ଜାଣିନି ମୋତେ ତ କଥା ହେବାକୁ ଦେଉନାହାନ୍ତି ନା। ତ ଆପଣ କହୁଛନ୍ତି ବିବାହ କରିଛନ୍ତି ତାକୁ କୋର୍ଟ ମ୍ୟାରେଜ୍ ବି କରିଛନ୍ତି କିନ୍ତୁ ସିଏ ତ ଜବରଦସ୍ତି ଚାହିଁଲେ ତମ 2 ଜଣଙ୍କୁ ଅଲଗା କେବେ କରିପାରିବେନି? ମୋ ସ୍ତ୍ରୀ ବର୍ତ୍ତମାନ ମୋ କଥା ହେଲେ ସିନା ସେ ମୋ ସପୋର୍ଟକୁ ଆସିବ ସିଏ ତ ମୋତେ କଥା ହେବାନି କି ଦେଉନାହାନ୍ତି। ମୁଁ ନ୍ୟାୟ ଚାହୁଁଛି ମୁଁ ତାଙ୍କ ଘରକୁ ଯିବି 12 ତାରିଖ ଦିନ ଯଦି ତାଙ୍କ ଘରେ ମୋତେ ମୋ ସ୍ତ୍ରୀକି ନ ଦେଲେ ତାହେଲେ ମୁଁ ସେଠି ଆତ୍ମହତ୍ୟା କରିବି। ଆପଣଙ୍କ ସ୍ତ୍ରୀ ଆପଣଙ୍କ ପାଖରୁ ଯିବାଟା କେତେ ଦିନ ହେଇଗଲାଣି? 21 ତାରିଖରୁ। 21 ତାରିଖ? ହଁ କିନ୍ତୁ 21 ତାରିଖ ପରେ ଯେଉଁ ମୋବାଇଲ୍ ଛଡ଼େଇ ନେଲେ ତାପରେ ବି ହ୍ୱାଟ୍ସଆପ୍ରେ ସେ ମୋ କତିକି କଲ୍ କରିଥିଲେ ଏଇ ସୋମବାର ପର୍ଯ୍ୟନ୍ତ। ସୋମବାର ଯାଏ କଲ୍ କରିଥିଲା। ସୋମବାର କେତେ ତାରିଖ? 21 ତାରିଖରୁ ଆଜି ଭିତରେ 12-13 ଦିନ ହେଇଗଲା। ହଁ ତ ଏତିକି ଭିତରେ ଆପଣ କିଛି ଗୋଟେ ଷ୍ଟେପ୍ ନେଇଛନ୍ତି କି ଆପଣଙ୍କ ଘର ଲୋକ କିଛି ଷ୍ଟେପ୍ ନା ନେଇଛନ୍ତି? ସେ ଯେତେବେଳେ 21 ତାରିଖ ପରେ ସେ ହ୍ୱାଟ୍ସଆପ୍ରେ କଲ୍ କରି କହୁଥିଲା ନା ତୁମେ ଆସିନେ ମୋତେ ନେଇଯିବ ସଣ୍ଡେ ଦିନ ମୋତେ କହିଲା ତୁମେ ଆସ ମୋତେ ନେଇଯାଅ। ମୋ କତିକି ନିଜେ ସେ 1000 ଟଙ୍କା ପଠାଇଥିଲା ମୋ ତ ଥିଲା ମିଳିବ ଟ୍ରେନ୍ ଭଡ଼ା ମୁଁ କାହିଁକିନା ପେମେଣ୍ଟ ପାଇବାକୁ 7 ତାରିଖ ଅଛି ସେଥିପାଇଁ ମୁଁ ବି କମ୍ପାନୀରୁ ଛୁଟି ଆଣି ନେଇ ପଳେଇ ଆସିଛି କାହିଁକିନା ମୋତେ ସଡ଼ନ୍ ଜଏନ୍ ନେଇଥିଲି ସଡ଼ନ୍ ଛୁଟି ଦେବେନି। ତାହେଲେ ଭାବୁଛନ୍ତି କି କୌଣସି ଗୋଟେ ଚାପରୁ ବର୍ତ୍ତମାନ ଆପଣ ସ୍ତ୍ରୀ ସେଇ ଜାଗାରୁ ବାହାରି ପାରୁନାହାନ୍ତି ହଁ ଆପଣ କିଛି କହିପାରୁନାହାନ୍ତି? ସେ କୌଣସି ଚାପ ରହିଛି ତାପରେ ସେଥିପାଇଁ ସେ କିଛି କହିପାରୁନି କି ବାହାରି ପାରୁନି। ତା ମଉସା ତାଙ୍କ ଭିଣେଇ ଆଉ ତାଙ୍କ ମାଆ ଏଇମାନେ ହିଁ ଚାପ ପକାଇଛନ୍ତି। କିନ୍ତୁ ତାଙ୍କ ମାଆ ତ ଆପଣଙ୍କ ପାଖରୁ ପଇସା ବି ନେଇଥିଲେ ତା ବାହାଘରରେ ବି ଯୋଗ ଦେଇଥିଲେ ବୋଲି କହୁଛନ୍ତି। ବାହାଘର ମାଆ ଯୋଗ ଦେଇଥିଲେନି ମଉସା ଭିଣେଇ ଯୋଗ ଦେଇଥିଲେ ବାହାଘର ପରେ ଆସିଥିଲେ ଆମେ ଯେଉଁଦିନ ବେଙ୍ଗଲୋର ଯିବୁ ସେଇଦିନ ଆସିଥିଲେ ତା ମାଆ। ହଁ ମାଆ ଭଉଣୀ ଆସିଥିଲେ। ତ ମାଆ କ'ଣ କହୁଥିଲେ? ଭଲ କଥାବାର୍ତ୍ତା କଲେ ଗୋଟେ ଦିନ ରହିଥିଲେ ଖାଇ ପିଇକି ଯାଇଛନ୍ତି ତାପରେ ବି ଏମିତି କଲେ।
ଆପଣ କ'ଣ ଭାବୁଛନ୍ତି ପଇସା ପାଇଁ ବୋଲିକି ଆପଣଙ୍କର ସମ୍ପର୍କଟା ଅଲଗା ହେଇଗଲା ନା ଅଲଗା କିଛି କାରଣ ଥାଇପାରେ? ଅଲଗା କିଛି କାରଣ ଥାଇପାରେ, ମୁଁ ଡାଉଟ୍ ସନ୍ଦେହ କରୁଛି, କିନ୍ତୁ ମୁଁ କ'ଣ ଜାଣି ଥାଇପାରେ?